ଗଞ୍ଜାମରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା। ବୁଧବାର 286 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4621 ରେ ପହଞ୍ଚିଛି। ବ୍ରହ୍ମପୁର ସହରରେ କରୋନା ଅଗ୍ରରୂପ ନେଉଥିବାରୁ ଚିନ୍ତା ବଢ଼ିଛି। ସେଥିପାଇଁ ସହରକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। କୋଭିଡ୍ ମୁକାବିଲା ପାଇଁ 100 ଜଣ ଆୟୁଷ ଡାକ୍ତର 30 ଜଣ ଏମ୍ବିବିଏସ୍ ଡାକ୍ତରଙ୍କ ସହ 4 ଉପଜିଲ୍ଲାପାଳ ଜଣେ ତହସିଲଦାରଙ୍କ ସମେତ 47 ଜଣ ଓଆର୍ଏସ୍ ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏ ପର୍ଯ୍ୟନ୍ତ 46 ଜଣଙ୍କ ମୁଣ୍ଡ ନେଲାଣି ମହାମାରୀ। ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ଜନସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ବାରଣ ହୋଇଛି। ତଥାପି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ କାମ କରୁଥିବା ମୁଖ୍ୟ କିରାଣୀଙ୍କ କରୋନାରେ ମୃତ୍ୟୁ ହୋଇଛି। ସେହିପରି ଛତ୍ରପୁର ଉପଖଣ୍ଡରେ ଥିବା ସମସ୍ତ ସହରାଞ୍ଚଳ ଏବଂ ଏନ୍ଏସିକୁ ଆସନ୍ତାକାଲି ଅର୍ଥାତ୍ 16 ତାରିଖରୁ 21 ତାରିଖ ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ହିଞ୍ଜିଳି ପୌର ପରିଷଦ ଏବଂ ଗଞ୍ଜାମ ଏନ୍ଏସିକୁ ବାଦ୍ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ଭିତରେ ବାହାର ଜିଲ୍ଲାରୁ ଆସୁଥିବା ଡାକ୍ତର ଓ ସରକାରୀ କର୍ମଚାରୀ ପହଞ୍ଚିବେ। ଏବେ ସୁଦ୍ଧା ସହରରେ 75% ଲୋକଙ୍କ ସ୍କ୍ରିନିଂ ସରିଛି। ବିଶେଷଜ୍ଞଙ୍କ ମତରେ ଜିଲ୍ଲାରେ ଯେଉଁ ଅଞ୍ଚଳରୁ ଅଧିକ ଆକ୍ରାନ୍ତ ଅଛନ୍ତି ତାହା ପ୍ରଥମେ ଚିହ୍ନଟ ହେବା ଉଚିତ। ଯାଇଥିବା ମେଡିକାଲ ଟିମ୍ ଏହାକୁ ପ୍ରାଥମିକତା ଦେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ବିଶେଷଜ୍ଞ। ଜିଲ୍ଲାରେ କରିବାକୁ ପଡ଼ିବ, ଆମର କୋଭିଡ୍ ହସ୍ପିଟାଲ କରିବାକୁ ପଡ଼ିବ, ସ୍ୱତନ୍ତ୍ର କରିବାକୁ ପଡ଼ିବ। ଏଇଟା କ'ଣ କରୁଛନ୍ତି ନା, ଦରକାର ପଡ଼ିଲେ ସର୍ଜରୀ ୱାର୍ଡ଼ରେ ରଖିଦେଉଛନ୍ତି, ଯଦି ଏବେ ଆଉ ଟିକେ ହେଇଗଲେ ପଠେଇ ଦେଉଛନ୍ତି ଶୀତଳା ବୋଲି। ଏଠି ସେମିତି ସୁବିଧା ନାହିଁ ବ୍ରହ୍ମପୁରରେ, ବର୍ତ୍ତମାନ ଆଉଟଡୋର ବନ୍ଦ ହେଲେ ଯେଉଁ ଲୋକମାନେ ଯେଉଁ ହଇରାଣ, ଦ୍ୱିତୀୟରେ HIV ପେସେଣ୍ଟ ଯେଉଁ ହେଇକି କରୋନା ହେଇକି ଆସୁଛନ୍ତି ସେମାନେ ପାଇଁ ସୁବିଧା ନାହିଁ କି ତୁମର ଶୀତଳା ପଲ୍ରେ ବି ନାହିଁ। ଆମର ଯେଉଁ ସ୍କ୍ରିନିଂ ଅଛି, ଯେଉଁ ଏବେ ଯେଉଁ ଯେ ଅନୁସାରେ ପାଗ ଚାଲିଛି ଆପଣ ଦେଖିପାରିବେ, ସକାଳେ ସନ୍ଧ୍ୟା ବି ବର୍ଷା ହେଉଛି, ଦିନରେ ବେଶୀ ଖରା ହେଉଛି। ସେ ନେଇକି ଆମର ଯେଉଁ 5 ଦିନର ଟାର୍ଗେଟ ଥିଲା ସେ 8 ଦିନରେ ହେଇଗଲେ। ତ କାଲି ପର୍ଯ୍ୟନ୍ତ ଆମ ପ୍ରାୟ 70,000 ହାଉସ୍ ହୋଲ୍ଡ ଆମେ ସ୍କ୍ରିନ୍ କରିଦେଲୁ। ସେ ଭିତରେ ଯେଉଁ ଆମେ ଟେଷ୍ଟିଂ କରିଥିଲୁ, ଟେଷ୍ଟିଂ ରେଜଲ୍ଟ ଅନୁସାରେ ପ୍ରାୟ 160 ଜଣ ମାନଙ୍କ ଯେଉଁ ଅଛନ୍ତି ସେ ପଜିଟିଭ୍ ଆସିଲେ, ତାଙ୍କୁ ଆମ ଅଲରେଡି ସିଫ୍ଟିଂରେ ପ୍ରକ୍ରିୟା ଚାଲୁଛି। ବାହାରୁ ଯଦି ଯେଉଁମାନେ ଯିବେ, ବିଭିନ୍ନ ସ୍ଥାନରୁ ଯେଉଁମାନେ ଯାଉଛନ୍ତି, ବିଡ଼ିଓ ଯେଉଁମାନେ ଓଏଏସ୍ ଅଫିସରମାନେ କଲେ, ଡକ୍ଟର୍ସ ମାନେ କଲେ, ପାରାମେଡ଼ିକ୍ସ କଲେ, ସେମାନେ ଟିମ୍ ହୋଇକରି ପ୍ରତ୍ୟେକ ୱାର୍ଡ଼ରେ ଯଦି ପଶିଯିବେ ତାହେଲେ ସେମାନେ ଆଇଡେଣ୍ଟିଫାଇ କରିପାରିବେ ଆଉ ଆ ପାଇଁ ରିମେଡ଼ି ମଧ୍ୟ ହୋଇପାରିବ। କାରଣ ଗଞ୍ଜାମ ଏବେ ଗୋଟେ ସମସ୍ତଙ୍କର ମୁଣ୍ଡବଥାର କାରଣ ହୋଇଛି। ସେଥିପାଇଁ ଗଞ୍ଜାମର ଲୋକ ଯେ 15 ଦିନ ପରେ ଆମର ଓଡ଼ିଶାର ଅନ୍ୟ ସ୍ଥାନକୁ ବିଚ୍ଛୁରିତ ନ ହେବେ ଆମେ କହିପାରିବାନି। ସେଥିପାଇଁ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ଯଦି ସୁରକ୍ଷା ଦେବାକୁ ଚାହୁଁଛେ ତାହେଲେ ଏହି ପ୍ରକାର ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ଗଞ୍ଜାମ ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, ସରକାରଙ୍କ ଅବହେଳାରୁ ହିଁ ଗଞ୍ଜାମରେ ସ୍ଥିତି ସଙ୍ଗୀନ ହୋଇଛି। ଯଦି ଆଗରୁ ଏହି ପଦକ୍ଷେପ ନେଇଥାନ୍ତେ ତାହେଲେ ପରିସ୍ଥିତି ଏମିତି ହୋଇନଥାନ୍ତା ବୋଲି କହିଛି ବିଜେପି। କେବଳ ଅଫିସରଙ୍କୁ ନେଇ ଚାଲିଥିବା ବେଳେ କୌଣସି ଜନପ୍ରତିନିଧିଙ୍କୁ ସାମିଲ କରୁନଥିବାରୁ ସ୍ଥିତି ବିଗୁଡ଼ୁଥିବା ଅଭିଯୋଗ କରିଛି ଦଳ। ସେହିପରି କଂଗ୍ରେସ କହିଛି ରାଜ୍ୟରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ସରକାର ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି, ଯାହାର ଜବାବ ରଖିଛି ବିଜେଡ଼ି। ରାଜ୍ୟ ସରକାର କଣ୍ଟାକ୍ଟ ଟ୍ରେସିଂ ଠିକ୍ରେ କରିପାରୁନଥିଲେ। ଆମେ କହୁଥିଲୁ ଯେଉଁ ଯେଉଁ ଅଞ୍ଚଳରେ ହେଇଛି ସେ ପାଖାପାଖି ଅଞ୍ଚଳଗୁଡ଼ିକ ସୁଦ୍ଧା ସବୁଯାକ 100% ଆପଣ ଟେଷ୍ଟିଂ କରନ୍ତୁ। ରାଜ୍ୟ ସରକାର ଟେଷ୍ଟିଂ କରିବାକୁ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେନି। ଏବେ ବାରମ୍ବାର କହିବା ପରେ ଯେତେବେଳେ ସଂକ୍ରମଣ ବଢ଼ିଲା, ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ସଂକ୍ରମଣ ବଢ଼ିଲା, ସେତେବେଳେ ଏବେ ଟେଷ୍ଟିଂ କିଟ୍ ରାଜ୍ୟ ସରକାର ମଗାଉଛନ୍ତି। ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ମୁଁ ଭାବୁଛି ବର୍ତ୍ତମାନ ତ ସମୟ ଅଛି ସଂକ୍ରମଣକୁ ରୋକିବା ପାଇଁ, ଯାହା ଯାହା ବିହିତ ପଦକ୍ଷେପ ତାକୁ ନିଅନ୍ତୁ ଏବଂ ସଂକ୍ରମଣ ବନ୍ଦ କେମିତି ହେବ ସେ କଥାକୁ ନିଶ୍ଚିତ କରନ୍ତୁ, ଏତିକି ଅନ୍ତତଃ ଆମେ ଆଜି ଅନୁରୋଧ କରୁଛୁ। ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ 15,000 କୋଭିଡ୍ ଟେଷ୍ଟ କରିବି, କାହିଁ 1,500 ହେଇପାରୁନି? ଆମର ଆୟୁଷ ନାହିଁ, ମରିଯାଉଛନ୍ତି ବୁଢ଼ା, ପରଦିନ ଗୋଟେ ବୁଢ଼ା ମରିଯାଇଛି, ଦାରୁଣ ଦୁଃଖ। ଖାଲି ବ୍ରହ୍ମପୁର 300 ଅଫିସର ଆଜି ପଠାଉଛନ୍ତି, ସେଠି କ'ଣ ଚା ଦୋକାନ କରିବେ? ହଁ, ଯେତିକି ଦରକାର ପଠାଅ, ଯାହାଙ୍କୁ ପଠାଉଛ ଅଧା ଲୁଚିକି ରହିଯାଉଛନ୍ତି। IS OS କ'ଣ କରିବେ? ସେଠି ପାଣି ଦେବେ? ମେଡ଼ିକାଲ ଷ୍ଟାଫ୍ ପଠାଅ, ଟେକ୍ନିକାଲ ଷ୍ଟାଫ୍ ପଠାଅ, ସେମାନେ ଟ୍ରିଟମେଣ୍ଟ କରିବେ। ଖାଲି ବ୍ରହ୍ମପୁର ପଠାଇଲେ ହେବନି, କଟକ ଜୋରରେ ଅଛି। ଆଜି ଆମର ଖୋର୍ଦ୍ଧା ଜିଲ୍ଲାରେ 100 ହେଲାଣି, ଆମେ ନିର୍ଦ୍ୱନ୍ଦ୍ୱରେ ଥିଲୁ, ଭୟଙ୍କର ପରିସ୍ଥିତି ଏଇନା। ନବୀନ ବାବୁ ଟାଇଟ୍ କର, ଏବଂ ରଷିଆ ଏବଂ ଆମର ଚାଇନା ଭଳି ଦେଶରେ ଯେଉଁ ଅବସ୍ଥା, ଆମ ଇଣ୍ଡିଆ ଏବଂ ଇଣ୍ଡିଆରେ ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି, ହେଲ୍ଥ ଭିତ୍ତିଭୂମି, ଏତେ ଷ୍ଟାଣ୍ଡାର୍ଡ଼ର ଆମେ ହେଇନାହୁଁ। କିନ୍ତୁ ହଠାତ୍ ଯେତେବେଳେ ଆସିଲା, ହଜାର ହଜାର ଲୋକ ଗୋଟେ ଗୋଟେ ବ୍ଲକରେ, ପଞ୍ଚାୟତରେ ଶହ ଶହ ଲୋକ ଆସିକି ପହଞ୍ଚନ୍ତି, TMC ବନେଇବା, ମେଡ଼ିକାଲ ଫ୍ୟାସିଲିଟି ନାହିଁ। ତେଣୁ ଆମେ ସ୍ୱାବ୍ ଟେଷ୍ଟିଂ କରିବାଟା ବଡ଼ କଥା ନାହିଁ, ସ୍ୱାବ୍ ଟେଷ୍ଟିଂ ହେବ, କିନ୍ତୁ ତାଙ୍କୁ ତ ପୁଣି ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ଦରକାର।
ତେଣୁ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଆଜି ବି ଆପଣମାନେ ଜାଣିଥିବେ ସାରା ଭାରତବର୍ଷରେ ଓଡ଼ିଶାର ଯେଉଁ ରେଟ୍ରେ ଟେଷ୍ଟ ଏବଂ ଯେଉଁ ଗୋଟେ କୋଭିଡ୍ ଟ୍ରିଟମେଣ୍ଟ ହେଉଛି ଦ ବେଷ୍ଟ ହେଉଛି। ଏବେ ପ୍ରଶ୍ନ ଉଠୁଛି, ଗଞ୍ଜାମରେ ସ୍ଥିତି ବିଗିଡ଼ୁଥିବା ବେଳେ କାହିଁକି ବିଭିନ୍ନ କୋଭିଡ୍ କେୟାର ସେଣ୍ଟରରୁ ଆସୁଛି ଅବହେଳାର ଅଭିଯୋଗ। ଜିଲ୍ଲାରେ ମାତ୍ର 200 ଶଯ୍ୟା ବିଶିଷ୍ଟ ଟାଟା କୋଭିଡ୍ ହସ୍ପିଟାଲ ଗଞ୍ଜାମ ଜିଲ୍ଲା ପାଇଁ ପର୍ଯ୍ୟାପ୍ତ କି? ଜିଲ୍ଲାରେ କରୋନା ସ୍ଥିତି ଭୟଙ୍କର, ଅତ୍ୟାଧୁନିକ ହସ୍ପିଟାଲ ବିନା ଜିଲ୍ଲାରେ କରୋନା ମୁକାବିଲା ସମ୍ଭବ କି? ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।